ନାଇଁ, ଏବେ ଯେଉଁ ଟେଷ୍ଟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି, ମାନେ ଅନ୍ ଦ ସ୍ପଟ୍ ଯେଉଁ ପଏଣ୍ଟ ଅଫ୍ କେୟାର୍ରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଆଣ୍ଟିଜେନ୍ ଏବେ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳାଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା। ତେଣୁ ଦୁଇଟା କମ୍ବିନେସନ୍ କରିକି ଯେଉଁ ଡେଭଲପମେଣ୍ଟ କମିଶନ କାଲି ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଯେ ଆମର ଓଡ଼ିଶାରେ 1,00,000 ଟେଷ୍ଟ କରାଯିବ, ତେଣୁ ସେଇଟା ଆଣ୍ଟିଜେନ୍ ପ୍ରାଇମେରିଲି ଆଣ୍ଟିଜେନ୍ ହେବ, ତାପରେ ଯେତେବେଳେ ଆର୍ଟିପିସିଆର୍ ଟେଷ୍ଟ ହେବ। ରାପିଡ୍ ଆଣ୍ଟିଜେନ୍ ସହିତ ଆର୍ଟିପିସିଆର୍ ଆଉ ଟ୍ରୁନାଟ୍ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ରେ ଅଛି। ଏବେ ଆମେ ସାରିଲୁ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ହସ୍ପିଟାଲ ଆର୍ଟିପିସିଆର୍ ଲାଗିବ, ସେମାନଙ୍କ ଷ୍ଟାଫ୍ମାନେ ଟ୍ରେନିଂ ନେଇ ଯାଇସାରିଲେଣି, କେଉଁଝରର ମଧ୍ୟ ଷ୍ଟାଫ୍ମାନେ ଟ୍ରେନିଂ ନେଇ ଯାଇସାରିଲେଣି, ତାପରେ ଝାରସୁଗୁଡ଼ାର ଟ୍ରେନିଂ ଅଛି, ସେମାନେ ନେଇକି ଯିବେ, ଅନୁଗୁଳର ବି ଅଛି ଟ୍ରେନିଂ। ଏହାଦ୍ୱାରା କ'ଣ ହେବ କି ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ହସ୍ପିଟାଲ ସେଲ୍ଫ ସଫିସିଏଣ୍ଟ ଆର୍ଟିପିସିଆର୍ ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍ ଫର୍ ଷ୍ଟ୍ରେନ୍ଦନିଂ, ମାନେ ଲାବୋରେଟୋରୀ ସର୍ଭିସ୍ ଷ୍ଟ୍ରେନ୍ଦନ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଟାକି ଆଗାମୀ ବି କିଛି ଏମିତି ଗୋଟେ ଆସିଲେ ପାଣ୍ଡେମିକ୍ ପାଇଁ ସାହାଯ୍ୟ କରିବ।